ଏଠାକାର ଲୋକମାନେ ନିଜର ସରକାରୀ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଏଣିକି ପ୍ରଶାସନ ପାଖକୁ ଯିବେନି। ପ୍ରତି ସୋମବାର ଦିନ ପ୍ରତି ବ୍ଲକର ଗୋଟିଏ ପଞ୍ଚାୟତରେ ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚିବ। ଏହି କାର୍ଯ୍ୟକ୍ରମର ନାମ ରଖାଯାଇଛି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନିକିରାଇ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ'ଣ ଆଜି ନିକିରାଇ ପଞ୍ଚାୟତରେ କାର୍ଯ୍ୟକ୍ରମ ଅଛି? ପ୍ରଶାସନ ଯେହେତୁ ଆମର ୱାର୍ଡ ମେମ୍ବର ସବୁ ସରପଞ୍ଚକୁ ନେଇ ଆମ ପଞ୍ଚାୟତଟା ବହୁତ ଖୁସିରେ କହିବେ ଲୋକଙ୍କର କ'ଣ ସମସ୍ୟା ସବୁ ଲୋକମାନେ ଯେଉଁ ଆସୁଛନ୍ତି ଗରିବ ଲୋକ ଯେ ଅଛନ୍ତି ତାଙ୍କର ସମସ୍ୟା ତ ବହୁତ ଅଛି ନା। ଆଉ କିଏ ଭତ୍ତା ପାଇନାହାନ୍ତି, କିଏ ଇନ୍ଦିରା ଆବାସ ପାଇନାହାନ୍ତି, କିଏ ରାସନ ପାଇନାହାନ୍ତି, ଆଉ ସେଇଥିପାଇଁ ତ ଲୋକ ଧାଇଁ ଆସୁଛନ୍ତି ନା। ଶହ ଶହ ଲୋକେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। କେତେକ ସମସ୍ୟାର ସମାଧାନ ତତ୍କ୍ଷଣ ହୋଇଯାଇଥିବା ବେଳେ କେତେକ ସମସ୍ୟା ଜିଲ୍ଲା ପ୍ରଶାସନ ନିକଟକୁ ପଠାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ବିଡିଓ ଅଶୋକ ତହସିଲଦାର ହେମଲତା ବାହାଲିଆ ସରପଞ୍ଚ ଅପର୍ଣ୍ଣା ଉଡ଼ାନ ସିଂ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଅଭୟ ସୁନାଚର ଓଡ଼ିଆ।